बस
ভাইর শ্বশুর ডাক তুমি সব তো জাণিছ মোর ভাল হব জাতি ভাই উপরে সব সমর্থন করছি তাকে ধরি লাঙ্গ গ্রুপ তার অছি হো তা আপনি যেত দিন সময় যদি কহিলে সেত দিন পর্যন্ত সময় নেব মানে কত বলে 15 দিন কি মাস কি না কি তা কোন কোন এবে সব ইয়ে কি 3 মাস খনে ইসার হেলি ছেড় চলি গো আচ্ছা তো রমতম তো কোন রে ভাইয়া তুমি তো বড় হিসার অছ তো মু তো যা পদ দেখ কোন করি কিশোর কোন ডিসিশন আউট কর ଏବେ ନେବି ବର୍ତ୍ତମାନ ଏବେ 12 ଦିନ ହବ 13 ଦିନ ତାରୁ ତ ତାର କାର୍ଯ୍ୟ ହବନି শ্রীহরি নারায়ণ ହେଲେ ତାକୁ ବାପାର ଘରୁ ନବା କଥା ତମେ 14 ଦିନ ନବ ବାପାର ଘରେ ମୁହଁ ଛୁଇଁକି ସେ ଆଉ ଗୋଟେ ଲୁଗା ପିନ୍ଧିକି ତମେ ଶ୍ୱଶୁର ଘରୁ ଛାଡ଼ିବ ସେ
ବୁଝିଲ କି ନିୟମ କହୁଛି ନିୟମ ତମେ ନିୟମ ଦେଖା ନେଇ ଦେଖାଇଲେ କୋଉ ନିୟମ ଅଛି ତମେ କହ ଆମେ ଜାଣିବା ତା ଚଉଦ ଦିନ ବାପାର ଘରକୁ ଯିବ ସେ ଦୂର ହେଇଥିଲେ ପାଖ ହେଇଥିଲେ ଆଜି ଯାଇଛନ୍ତି ତାଙ୍କ ଘରକୁ ଆଜି ଯାଇକି ତାଙ୍କ ଘରେ ମୁହଁ ଦେଖିକି ଆସନ୍ତି ସିଏ ଝଗଡ଼ା ପିନ୍ଧି ଆଗେ ଛାଡ଼ିବେ ନିୟମ ଅଛି କିନ୍ତୁ ଦୂର ଜାଗା ହେଲେ କିନ୍ତୁ ଯାଇପାରିବନି ଆଜି ଆଜି ତ ହବନି ସେ କୂଳ ବନ୍ଧୁ ଚଳିଲା ପରେ ଚଉଦ ଦିନ ନବ ଡାକି ପଠା ତେଣୁ ତିନି ମାସର ଫେର କାଣଟା କଣ ନବୁ ସେଟା ମୁଁ ଭାବୁଛି ସେଟା ପଚାର ବୁଝିଲେ କି ଆଜ୍ଞା ତାଙ୍କେ ତମେ ବର୍ଷେ ଯାକ ରଖ ଆମର କାରୁକାର୍ଯ୍ୟଟା ବର୍ଷିକା ହେଲା ପରେ ମୁଁ ସବୁ ବିଷୟ ଦାୟିତ୍ୱ ନେବି ବୋଲି କହିଥିଲେ କଣ ସୁବିଧା ଅସୁବିଧା ତମ ଭିତରେ କଣ ଡିସ୍ପ୍ୟୁଟ୍ ଥିଲା କଣ ହେଲା କଣ ନାହିଁ ସେଟା ତ ଠାକୁର ଜାଣନ୍ତି ସେ ଉପରବାଲା ଜାଣନ୍ତି ବୁଝିଲେ କି ସେଇଟା ଉପରବାଲା ଯାହା ତମ ଭିତରେ ଡିସ୍ପ୍ୟୁଟ୍ ଥିଲା ଆମେ ମଧ୍ୟ ଜାଣିନୁ କୋରାପୁଟ ରହିକି ମୁଁ କହୁ ସେଦିନ ମୁଁ ନଅଟା ବେଳକୁ ଶୁଣିଲି କୋରିଆର ଦିନ ଶୁଣିଲା ବେଳକୁ ଆମେ ମଧ୍ୟ ଜାଣିନୁ ତମ ଭିତରେ ଡିସ୍ପ୍ୟୁଟ୍ କଣ ଅଛି ହେଲେ ପୁଅ ଯଦି ହ୍ୟାଙ୍ଗିଂ ହେଲା କାହିଁକି ହେଲା କଣ ହେଲା ସେ ବହୁତ କଥା ଭାରିବ ସେଇ କଥା କିଛି ନୁହଁ ବର୍ତ୍ତମାନ ତମେ ଝିଅଟା ପାଇଁ ତମେ ଫ୍ୟୁଚର ତମେ ଚାହୁଁଛ ନା ତାଙ୍କ ଶ୍ୱଶୁର ଘର ଲୋକ ଚାହୁଁଛନ୍ତି ତମେ ଝିଅ ଦେଇଦେଲା ପରେ ତମର ଅଧିକାର କିଛି ନାହିଁ ତାଙ୍କର ଇଚ୍ଛା ତାଙ୍କେ ଯାହା କରିବେ କିନ୍ତୁ ନିୟମ ଅନୁସାରେ ଦେଖିଲା ବେଳକୁ ଭଲ ମନ୍ଦ ତାର ଯେତିକି ଦୁଃଖ ସୁଖ ସେମାନେ ବୁଝିବେ ତାଙ୍କ ଶ୍ୱଶୁର ଘର ଲୋକ ତା ଦାୟିତ୍ୱ ତାର ଝିଅଳି ଅଛି ତାର ଝିଅ ଜଏନ୍ କରାହେଇଛି ସ୍କୁଲରେ ତାର ପାଠପଢା ପର୍ଯ୍ୟନ୍ତ ତା ବାପା ଯାହା ହେଇଥିଲେ ବୁଢ଼ାବୁଢ଼ୀ ଥିଲା ପର୍ଯ୍ୟନ୍ତ ସେ ଚଳେଇ ନେବ ନା ଏଇଟା ମୋର ବୋହୁଟା ଏଇଟା ମୋର ନାତୁଣୀଟା ବୋଲି ଚଳେଇ ନେବ ସେ ଯେତେ ବାଦ ଆସିଲେ ମଧ୍ୟ ମୋ ରକ୍ତ ଛାଡ଼ି ମୋ ରକ୍ତ ଜନ୍ମ ହେଇଛି ତା ସେ ମୁଁ ଛାଡ଼ି ପାରିବିନି ତମେ ତିନି ମାସ ନେଇ ରଖିବି ଲୋକ ତମର ଉଦ୍ଦେଶ୍ୟ କଣ ସେଇଟା ତାଙ୍କେ କଣ କହିଛନ୍ତି ବର୍ଷେ ରଖିଥା ବୁଝିଲେ ନା ମୁଁ ବର୍ଷେ କାହିଁକି ମୁଁ ତିନି ମାସ ରଖିକି ସେ ଛାଡ଼ିବି ବୋଲି ତାଙ୍କର ଉଦ୍ଦେଶ୍ୟ ବର୍ଷ ରଖିବ ବୋଲି କହିଲା ବେଳେ ମୁଁ କହୁଛି ତାଙ୍କ ତରଫରୁ ଶାଶୁକୁ ବୋହୁକୁ ପଢୁନି ଭାଉଜକୁ ଝିଅକୁ କଥାବାର୍ତ୍ତା ନାହିଁ ତିନି ମାସ ହେଲାଣି ତିନି ବର୍ଷ ହେଲାଣି ଏମିତି ପରିସ୍ଥିତିରେ ଆଉ ଥରେ ଯୋଉ ଗଣ୍ଡଗୋଳକୁ ସେ ଗଣ୍ଡଗୋଳ ହବ ସିଏ କେତେବେଳେ କଣ କଲେ ଆଙ୍କ ଉପରେ ରିସ୍କ ଆସିବ ସେଥିପାଇଁ ତାର ଏ ବର୍ଷଟି ବାପା ଘରେ ରହିଲେ ଆର ବର୍ଷ ତାର ପୁଅକୁ ବିବାହ କରିବ ସେତେବେଳେ ଡାକି ଆଣିବେ ସେତେବେଳେ ଆଉ ଥରେ ଚାରି ଭଦ୍ର ଭାଇ ବସିବେ ସେତେବେଳେ କଣ ଡିସିସନ କରିବେ ଏବେ ଯୋଉଟା ହେଇଗଲା ହେଇଗଲା ତାକୁ ଆମେ ଧରିକିରି ବହୁତ ପିଲାଟାକୁ ଆମେ କଥା ହେଲେ ଗୋଡ଼ର ଝିଅ ଗୋଟେ ଆମେ ଆଣିଲେ ମୋ ଝିଅ ଯେମିତି ଯାଇ ଜଣ ଘରେ ଅଛି ଖଟିକିରି ଖୋଲି କରି କଣ କରି ଖାଉଛି ଆମେ ଯଦି ଜଣ ଝିଅଟା ଆମେ ଆଣିଲୁ ଆମ ଝିଅ ଯେମିତି ନା ସେଇ ଝିଅ ମଧ୍ୟ ସେ ତାକୁ ଯଦି ଆମେ ଯଦି ମାନିକି ଚଳିକି ଚଳିବା ବୋଲେ ସେ ଘରଟା ଠିକ ଚାଲିବ ହବ ହେଲେ ଅସୁବିଧା ଆସିବ ଯେମିତି ଦୁଇ ହାତି ନବାନି ତାହେଲେ ବାଜିବନି ବାଜିବନି ଅସୁବିଧା ହବ ହେଲେ ତାକୁ ଆମେ ବଡ଼ ହିସାବରେ ଆମର ବାପା ମା ହିସାବରେ ଆମେ ତାକୁ ଦାୟିତ୍ୱ ବହନ କରି ନପାରୁ ହଉ ହେଇଗଲା ଗୋଟେ ଘଟଣା ହେଇଗଲା ଆମକୁ ତ କହୁଛ ତାରି କଥା କହିଲେ କହିଲା ଆମେ ବି ସମ୍ଭାଳିବାକୁ ପଡିବ ଯେମିତିକି ଯାହା ହେଲେ ମଧ୍ୟ ବର୍ଷେ ଛାଡ଼ିବ ତମେ ମନା କର କିନ୍ତୁ ଉଭୟ ମୁଣ୍ଡଟାକୁ ଠିକ କରି ମାଇଣ୍ଡଟା ସମାଧାନ କରି କେମିତି ଚଳେଇବ ସେ ଚିନ୍ତାଟା କର ଠାକୁରଙ୍କ ଆସିବ ସେ ପିଲାଟା ଅଛି ଝିଅ ପିଲାଟା ଅଛି ତାର ଫ୍ୟୁଚରଟା ଅଛି ନା ଫେରେ ତମର ଦାୟିତ୍ୱ ତମ ରକ୍ତ ଜନ୍ମ ହେଇଛି ସେ ପିଲା ତାକୁ ଦେଖିବା ଥିବେ ହେଲେ ଆଜ୍ଞା ମୁଁ କହୁଛି କଣ ଯେ ଶ୍ୱଶୁର କଥା ତ ବୋଉ ମାନିଲାନି ଶାଶୁ କଥା ତ ମାନିଲାନି ଯୋଉଠି ମନା କଲେ ଶ୍ୱଶୁର ଯିବା ପାଇଁ ସେ ଘରୁ ବାର ବାର କଲା ଯୋଉ କାମ କରିବାକୁ ନାହିଁ କହିଛନ୍ତି ସେ କାମ କଲା ଏ ଅଶାନ୍ତିକା ବଢିଛି ଏ ଅଶାନ୍ତି ଏବେ କଣ ସୁବିଧା ବୋଲି ମାନେ ଅଛି କି ସେଇଟା ସବୁ ଘରେ ବି ରହୁଛି ସୁବିଧା ଅସୁବିଧା ଆମେ ବି ଜାଣୁଛୁ ଜାଣିଛି ନିଆର ତତେକି ହବ ନା ନାହିଁ ଆଜ୍ଞା ଆମେ ବି ରହିବା କଥା ସେ ମଧ୍ୟ ବୁଝିବା କଥା ପିଲା ମଧ୍ୟ ବୁଝିବା କଥା
କାହିଁ କେମିତି ଅସୁବିଧାରେ ହେଉଛି, କେଉଁ କାରଣ ରହୁଛି, ସ୍ୱାମୀ ସ୍ତ୍ରୀ ଡିସ୍ପ୍ୟୁଟ୍ ରହୁଛି କି ମାନେ ଶାଶୁଶ୍ୱଶୁରଙ୍କର ମାନେ ଲାଳନ ପାଳନ ରହୁଛି, କିମ୍ବା ଶାଶୁର ନିର୍ଯାତନାର ସିଏ ହେଉଛି କି ଦିଅର ମାନଙ୍କ ନିର୍ଯାତନଟା ହେଉଛି, ସେଟାକୁ ତ ବୁଝିବା କଥା। ଯଦି କ'ଣ ନାହିଁ ଡିସ୍ପ୍ୟୁଟ୍ କିଛି ନଥିବ ବୋଲେ ଯେମିତି ହେଲା କଣ ଘର ମଧ୍ୟ ଟିକେ ଅଡୁଆ ଆସିବ, ପୁଅ ପିଲା ଘରକୁ ତ ଅଡୁଆ ଆସିବ, କାହିଁକି ଆମେ ତ କିଛି କହୁନୁ, ହେଲେ ଯଦି ହବ ବାରମ୍ବାର ହେଲା କ'ଣ କଷ୍ଟ ଲାଗିବ ନା। ମୋର କହିବାଟା ହଉଛି ଆମର ଯେପର୍ଯ୍ୟନ୍ତ ଘର ଗୋଟେ ଶୁଭ କାର୍ଯ୍ୟ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି, ଅଶାନ୍ତି ସଦାବେଳେ ମୋର ରହିବ। ମୋର ନାତୁଣୀ ପାଇଁ କଥା ମୁଁ କହୁଛି, ବୋଲେ ନାତୁଣୀ ବର୍ତ୍ତମାନ ମୁଁ ନବରଙ୍ଗପୁର ରହିବି, ମୁଁ ଆର ଦାୟିତ୍ୱ ନେଇଛି ଯେତେବେଳେ ମୁଁ ରହିବି ନା, ତାଙ୍କେ ଯେତେବେଳେ ମୁଁ ଯେତେବେଳେ ଯିବୁ ମୁହୂର୍ତ୍ତ ମୁଁ ଛାଇ ମୋ ନାତୁଣୀକି, ସେ ନାଇଁ ସେ ମାଆକୁ ଦେଖିବା ଯିବ ବୋଲି ତାକୁ ମୁଁ ପଠେଇବି। ମୁଁ ତମମାନଙ୍କର ମାନେ ପଚାରୁଛି ମାନେ ମତାମତ, ତାର ମାଆର ମମତାଟା ମୁଁ ଛଡ଼େଇ ନେବା ପାଇଁ ତମେ ଝିଅଟା ଯଦି ପଳେଇଲେ ମଧ୍ୟ ବାହାରକୁ ତମର ଆତ୍ମା ଥିବା ଝିଅ ଖାଇଲା କି ନ ଖାଇଲା ପିଲା ମା ଜନ୍ମ କରୁଛି ତାର ଆତ୍ମା ସମ୍ଭାଳିବନି, ଯେହେତୁ ସ୍ୱାମୀ ଯଦି ଭଲ ଥିଲେ ସ୍ୱାମୀ କହିଥାନ୍ତା, ସ୍ୱାମୀ ଭଲ ନଥିଲେ ସେ କହିପାରିବନି, ସ୍ୱାମୀ ମଧ୍ୟ କହିପାରିବନି, ସେଇଟା ମଧ୍ୟ ଆମେ ଜାଣୁ କି ଆମେ ବି ଜାଣୁଛୁ ସେଇଟା। ସେଥିପାଇଁ ତାଙ୍କର ଉଦ୍ଦେଶ୍ୟ ତମେ ଯଦି ନାତିଟା ଜଏନ୍ କରୁଛ ଏବେ ପିଲାଟା ପଢିବା ଥିଲା ଯାହା ହେଲେ ମଧ୍ୟ ତା ଟାଇମ୍ ରେ ଏବେଠୁ ଏବେଠୁ ତାକୁ ମାନେ ହୋମ୍ ଆଟ୍ରାକ୍ସନ ହେଇଯିବ ମାନେ ତାଙ୍କର ବର୍ଷର ଫିଜ୍ ମୁଁ ଏଠି ଟାଇମ୍ ବାନ୍ଧିଛି, ମତେ କହିଲା ଫିଜ୍ ବନ୍ଧା ହେଇନି, ଏଠି ମୋର ରିସିପ୍ଟ ଧରୁଛି ସକାଳେ ଦେଖୁଥିଲି ପୁରା ବର୍ଷର ବର୍ଷର ରିସିପ୍ଟ ତାକୁ ମୁଁ ପଚାରିଲି ଝିଅ କାହିଁକି ସ୍କୁଲରେ ତାକୁ କାହିଁକି ମୁଁ ବାବୁ ପଚାରିଲି କାହିଁକି ତାକୁ ସ୍କୁଲରେ ନାଇଁ ସେ ତା ମା ଧରି ଯାଉଛନ୍ତି ଏଇ କଲା କୁଆଡ଼େ ଧରି ଯାଉଛି, ଯଦି ନାନୀ ଘରକୁ ଗଲା ଆମେ ସମସ୍ତ ନାନୀ ଭଉଣୀ ସମସ୍ତଙ୍କର ଅଛି, ତମେ ଦିନେ ଦୁଇ ଦିନ ରହି ଆସନ୍ତ, ତମେ ଡିସେମ୍ବର 23 ଗଲ ଆଇଲ ଜାନୁଆରୀ 20 ଜାନୁଆରୀ 20 ନାଇଁ 18 ଇଏ କେତେ ଦିନ ଗଲା ଜାନୁଆରୀ 18 ଆଇଲା 19, 20, 21 ତା ମା ଆଇଲା ଡାକିଲା ଧରିବାରି ଗଲା, ବୋଲେ କ'ଣ କହିଲା ଝିଅକୁ ଟ୍ରିଟମେଣ୍ଟ କରି ନେଉଛୁ ବୋଲି ମେଡିକାଲ ଟ୍ରିଟମେଣ୍ଟ କରିବ। ଆମର ସେତେବେଳେ ସିଏ ଭିତରେ କ'ଣ ଅଛି, ଆମର ମିସେସ୍ ମୋ ପାଖରେ ଆସିଛି ନବରଙ୍ଗପୁର, ହେଲେ ବାବୁ ଗାଧୋଉଛି ମୁଁ ଯାଉଛି କହିଲା, ମାନେ ଯାଉ ସିଏ ଭାବିଲା ଯାଉଛି ଜାଣି ଯାହା କହିଲା ଧରିଗଲା, ତମେ ତତେ ଟ୍ରିଟମେଣ୍ଟ ପାଇଁ ଧରିଗଲ, ତମେ ସାହି ପଡ଼ିଶାକୁ କାହିଁକି କଲ ଆମେ କେସ୍ କରିବୁ ବୋଲିକି ଫାର୍ଷ୍ଟ ପଏଣ୍ଟ ମୁଁ ପଚାରୁଛି, କେସ୍ କରିବୁ ବୋଲି ତମେ କହିଗଲ, ତାପରେ ଯଦି ଧର ତମେ କେତେ 23 ଗଲ 23 ଯାଇକିରି 30 ପର୍ଯ୍ୟନ୍ତ ତମେ ଅପେକ୍ଷା କଲ, 30 ତମେ ଦେଇଛ ଥାନାରେ, 30 ଥାନାରେ ଦେଲ, ସେତେବେଳକୁ ଆମର ପିଲା କ'ଣ ହେଇଛି ଆମର ଆମ ଶଳାର ଝିଅର ବାହାଘର ଆମ ଶଳାର ଝିଅର ବାହାଘର ସାରିକି ସେ ଫେରିଲା 30 ସେ ଗାଡ଼ି ସାର୍ ମୁଁ କହିଲି ମତେ ଫୋନ୍ କଲା ନନା ଗାଡ଼ିରେ ତେଲ ନାହିଁ ଆଉ ତେଲ ପକେଇ ଦିଅ, ମୁଁ ତେଲ ପକେଇଲି 500 ତେଲ ପକେଇଦେଲି, ଠିକ ଆସିକି ଗାଡ଼ି ଧରିଲା ବେଳକୁ ଫୋନ୍ ଆଇଲା ଥାନାରୁ ଆଉ ତମ ନାଁରେ FIR ଦେଇଛନ୍ତି ଆସ, ବୋଲେ କ'ଣ ହେଲେ ମୁଁ କହିଲି ତତେ ଧରିକି ତତେ ସିଟ୍ ରଖିଦେବେ।